ଆପଣ ଖାଉଛନ୍ତି କି ସଜନା ଶାଗ? ତାହା ହେଲେ ଏଇ ଭିଡ଼ିଓଟି ଖାସ୍ ଆପଣଙ୍କ ପାଇଁ। ଡେରି ନକରି ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ପରିବାରର ନୂଆ ସଦସ୍ୟ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ସଜନା ଶାଗର ଯେତେ ବି ପ୍ରଶଂସା କଲେ ସିଏ କମ୍ ପଡ଼ିଯିବ। Oh, exactly. କାରଣ ସଜନା ଶାଗ ଗୋଟିଏ ଏମିତି ଶାଗ, ଯାହାକୁ ଖାଇଲା ପରେ କିଛି ଏମିତି ଚମତ୍କାର ଜିନିଷ ଆମ ଶରୀରକୁ ଦିଏ ଯେ ଆମ ଶରୀରରେ ଥିବା ମୁଣ୍ଡ ଶାଗକୁ ଦେଖି ନଇଁ ପଡ଼େ। ସଜନା ଶାଗରେ କମଳା ଠାରୁ 7 ଗୁଣ ଅଧିକା ଭିଟାମିନ୍ ସି ଏବଂ କ୍ଷୀର ଠାରୁ 4 ଗୁଣ ଅଧିକ କ୍ୟାଲସିୟମ୍ ଥାଏ। ସଜନା ଶାଗ କେବଳ ଏକ ସୁଆଦିଆ ଖାଦ୍ୟ ନୁହେଁ, ଏହା ପ୍ରକୃତିର ଏକ ଅମୂଲ୍ୟ ବରଦାନ। ଏହାକୁ ସୁପରଫୁଡ୍ ବୋଲି ମଧ୍ୟ କୁହାଯାଏ। ଏହି ଶାଗରେ ଅନେକ ପ୍ରକାରର ଭିଟାମିନ୍, ମିନେରାଲ୍ସ ଏବଂ ଆଣ୍ଟିଅକ୍ସିଡାଣ୍ଟ ଭରପୁର ହୋଇ ରହିଥାଏ। ଏଥିରେ ଭିଟାମିନ୍ ଏ ଭରପୁର ମାତ୍ରାରେ ଥାଏ, ଯାହାଦ୍ୱାରା ଆଖିର ଦୃଷ୍ଟିଶକ୍ତି ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ ସଂକ୍ରମଣରୁ ରକ୍ଷା କରିଥାଏ। ସଜନା ଶାଗରେ କ୍ୟାଲସିୟମ୍ ଏବଂ ଫସ୍ଫରସ୍ ଭରପୁର ଥାଏ। ଏହା ହାଡ଼କୁ ମଜବୁତ କରିବା ସହ ଗଣ୍ଠିବାତ ବା ଆଣ୍ଠୁଗଣ୍ଠି ବିନ୍ଧାରୁ ଉପଶମ ଦେଇଥାଏ। ଏଥିରେ ଆଇରନ୍ର ମାତ୍ରା ଅଧିକ ଥିବାରୁ ଏହା ରକ୍ତରେ ହିମୋଗ୍ଲୋବିନ୍ ବଢ଼ାଇଥାଏ। ବିଶେଷ କରି ମହିଳା ଓ ଶିଶୁମାନଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକ। ସଜନା ଶାଗ ରକ୍ତରେ ସୁଗାର ଲେଭେଲ ମାତ୍ରାକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। ମଧୁମେହ ରୋଗୀଙ୍କ ପାଇଁ ଏହା ଏକ ଔଷଧ ସଦୃଶ। ଏଥିରେ ଥିବା ଫାଇବର ହଜମ ପ୍ରକ୍ରିୟାକୁ ଉନ୍ନତ କରେ ଏବଂ ଶରୀରରୁ ଅଦରକାରୀ ଚର୍ବି କମାଇବାରେ ସାହାଯ୍ୟ କରେ। ଆପଣମାନେ ଏହି ସଜନା ଶାଗର ଭଜା କିମ୍ବା ଏହାର ଜୁସ୍ କରି ମଧ୍ୟ ପିଇପାରିବେ। ଆଉ ହଁ, ଅଧିକ ମାତ୍ରାରେ ସଜନା ଶାଗ ଖାଇଲେ ପେଟ ଖରାପ ହେବାର ସମ୍ଭାବନା ମଧ୍ୟ ଥାଏ। ତେଣୁ ଏହାକୁ ସୀମିତ ପରିମାଣରେ ଖାଇବା ଉଚିତ। ଆପଣମାନେ ସଜନା ଶାଗକୁ କେଉଁ ପ୍ରକାରର ବନେଇ ଖାଉଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।